ପରମେଶ୍ୱର ଦୁଃଖ କଷ୍ଟକୁ କାହିଁକି ଅନୁମତି ଦେଇଛନ୍ତି? ଯିହୋବା ଈଶ୍ୱର ଚାହୁଁନଥିଲେ ଯେ ମଣିଷମାନେ ଦୁଃଖ କଷ୍ଟ ଭୋଗନ୍ତୁ। ସେ ତ ପ୍ରଥମ ପୁରୁଷ ଓ ସ୍ତ୍ରୀକୁ ଏକ ସୁନ୍ଦର ଜୀବନ ଦେଇଥିଲେ। କିନ୍ତୁ ଦୁଷ୍ଟ ଦୂତ ଶୟତାନ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ଦୋଷାରୋପ କଲା ଆଉ ଆଦମ ଓ ହବାକୁ ଈଶ୍ୱରଙ୍କ ଅଧିକାରକୁ ନ ମାନିବା ପାଇଁ ପ୍ରବର୍ତ୍ତାଇଲା। ଆଦମ ଓ ହବା ଶୟତାନର କଥା ଶୁଣି ଯିହୋବାଙ୍କ ଆଜ୍ଞା ଉଲ୍ଲଂଘନ କଲେ। ସେମାନେ ତାହାଙ୍କ ବିରୁଦ୍ଧରେ ଗଲେ ଆଉ କ'ଣ ଠିକ୍ ଓ କ'ଣ ଭୁଲ ନିଜେ ସ୍ଥିର କରିବାକୁ ଲାଗିଲେ। କ'ଣ ଶୟତାନର ଦୋଷାରୋପ ସଠିକ୍ ଥିଲା? କ'ଣ ମଣିଷ ଈଶ୍ୱରଙ୍କ ସାହାଯ୍ୟ ବିନା ନିଜେ ନିଜକୁ ଶାସନ କରିପାରିଥାନ୍ତା? ସେହି ବିଦ୍ରୋହୀମାନେ ଉଠାଇଥିବା ପ୍ରସଙ୍ଗକୁ ସମାଧାନ କରିବା ପାଇଁ ସମୟ ଲାଗନ୍ତା। ଆସନ୍ତୁ ୟାକୁ ଗୋଟେ ଉଦାହରଣରୁ ବୁଝିବା। ଜଣେ ପିଲା ପୁରା କ୍ଲାସ୍ ସାମ୍ନାରେ ଶିକ୍ଷକଙ୍କ ପଢ଼ାଇବାର ପଦ୍ଧତିକୁ ଭୁଲ କହେ। ସେ ଦାବି କରେ ଯେ ଶିକ୍ଷକଙ୍କ ଅପେକ୍ଷା ସେ ଭଲ ପଢ଼ାଇ ପାରିବ। କିଛି ପିଲାଙ୍କୁ ଲାଗେ ସେ ଠିକ୍ କହୁଛି, ସେମାନେ ବି ତାକୁ ସମର୍ଥନ କରନ୍ତି। ଏବେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକଙ୍କ ଠାରେ ପିଲାଟିକୁ ଚୁପ୍ କରିବାର ଅଧିକାର ଅଛି, କିନ୍ତୁ ଅନ୍ୟ ପିଲାମାନେ କ'ଣ ଭାବିବେ? ହୁଏତ ପିଲାଙ୍କ ଠାରେ ଶିକ୍ଷକଙ୍କ ପାଇଁ ଆଦର କମିଯିବ। ସେମାନେ ଭାବିପାରନ୍ତି ସେ ଡରୁଛନ୍ତି, କାଳେ ଭୁଲ ପ୍ରମାଣିତ ହେବେ। କିନ୍ତୁ ଯଦି ଶିକ୍ଷକ ପିଲାଟିକୁ କହନ୍ତି ଯେ ସେ ପୁରା କ୍ଲାସ୍କୁ ତା ପଦ୍ଧତି ଶିଖାଉ, ତେବେ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହୋଇଯିବ ଯେ କିଏ ଶିଖାଇବା ପାଇଁ ଯୋଗ୍ୟ। ଯିହୋବା ବି ଏପରି କରିଛନ୍ତି। ଯେତେବେଳେ ଶୟତାନ ଯିହୋବାଙ୍କ ଉପରେ ଦୋଷାରୋପ କଲା, ଲକ୍ଷ ଲକ୍ଷ ସ୍ୱର୍ଗଦୂତ ଏହା ଦେଖୁଥିଲେ। ଏବେ ଯିହୋବା ଯେପରି ଭାବେ ଏ ବିରୋଧୀମାନଙ୍କୁ ଉତ୍ତର ଦିଅନ୍ତି, ତାର ପ୍ରଭାବ ସ୍ୱର୍ଗଦୂତମାନଙ୍କ ଉପରେ ଆଉ ଆଗକୁ ଯାଇ ମଣିଷ ଜାତି ଉପରେ ପଡ଼ନ୍ତା। ତେଣୁ ସେ ଶୟତାନକୁ କିଛି ସମୟ ପାଇଁ ଏ ଜଗତ ଉପରେ ଶାସନ କରିବାକୁ ଦେଇଛନ୍ତି। ଶୟତାନର ଶାସନରେ ମଣିଷଙ୍କୁ ଖାଲି ଦୁଃଖ କଷ୍ଟ ମିଳିଛି। କିନ୍ତୁ ଯେବେ ପୁରା ପ୍ରମାଣିତ ହେବ ଯେ କେବଳ ଯିହୋବା ହିଁ ମଣିଷ ଜାତି ଉପରେ ଶାସନ କରିବାର ଅଧିକାରୀ ଓ ଯୋଗ୍ୟ, ସେବେ ଶୟତାନ ଯୋଗୁଁ ହୋଇଥିବା ସମସ୍ତ ହାନିର ସେ କ୍ଷତିପୂରଣ କରିବେ। ସେତେବେଳେ କେବଳ ଯିହୋବାଙ୍କ ମାନଦଣ୍ଡ ଅନୁସାରେ ଚାଲୁଥିବା ଲୋକେ ହିଁ ଏହି ପୃଥିବୀରେ ରହିବେ। କିନ୍ତୁ ଆଜି ପରମେଶ୍ୱରଙ୍କ ଧୈର୍ଯ୍ୟ ଧରିବା ଯୋଗୁଁ ଆମକୁ କ'ଣ ସୁଯୋଗ ମିଳିଛି? ସେ ଆମର ଶାସକ ବୋଲି ଆମେ କିପରି ଦେଖାଇ ପାରିବା? ଏ ପ୍ରଶ୍ନଗୁଡ଼ିକର ଉତ୍ତର ପରମେଶ୍ୱରଙ୍କ ତରଫରୁ ଖୁସିର ଖବର ନାମକ ପୁସ୍ତିକାର ପାଠ 8ରେ ଅଛି, ଯାହା jw.orgରୁ ଡାଉନଲୋଡ୍ କରିପାରିବେ। ଯିହୋବାଙ୍କ ସାକ୍ଷୀ ବାଇବଲରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଖୁସି ହେବେ। ବାଇବଲ ଅଧ୍ୟୟନ କରିବା ପାଇଁ ଅନଲାଇନ୍ ଅନୁରୋଧ କରନ୍ତୁ। ଆପଣଙ୍କ ସମୟ ଓ ଠିକଣା ମୁତାବକ ଯିହୋବାଙ୍କ ସାକ୍ଷୀ ଆପଣଙ୍କୁ ନିଶ୍ଚୟ ଭେଟିବେ।